ଇ ଲକ୍ଷ୍ମୀ ବସ୍ର ଚକା ହେଇଥିଲା ଦିନ ଲକ୍ଷ୍ମୀ ବସ୍କେ ଦେଖିଲେ ବହୁତ ଡର ଲାଗ୍ସି। ହଁ ଗାଇସ୍ ଠିକ୍ ଶୁନିଛ ଏନ୍ତା ମଧୁପୁର ପଞ୍ଚାୟତର ଥରେ ଏନ୍ତା ଲକ୍ଷ୍ମୀ ବସ୍ର ଚକା ହେଇଟି ଯାଇଥିଲା। ଆର୍ ଆମର ଗାଡ଼ି କହିଲା ମୁଇଁ ପିଆ ପିଇ ନେଇ କଲେ ମୁଇଁ ନେଇ ଯାଇନୁ କେଇଁ ବି ନେଇ ଖସରା ବୋଇଲା ବୋଲେ ନେଇଥିଲି ଗାଡ଼ି କେ ପିଆ ପିଇ କଲା ପରେ ଆମେ ବି ଗଲୁ ଟିକେ ଢାବାକେ କାଣା ଟିକେ ଗିଲାଗୁଲି କରମା ବୋଲି ଢାବା ଦେଖବା କେ ଏନ୍ତା ହେଲେ ଖାନା ବହୁତ ଟେଷ୍ଟି ଖାନା ପୁରା ଘର ରନ୍ଧା ଏନ୍ତା ଲାଗ୍ସି ଟେଷ୍ଟି ପୁରା ମସଲା। ଆର୍ ହଁ ଗାଇସ୍ ମୁଇଁ ତମକେ କହିଥିଲି ପାର୍ଟ 1 ରେ ଯେ ମୁଇଁ କେନେକେ ଯାଉଛେ କେଁ କାମର ଲାଗି ଯାଉଛେ ତମକେ ସବୁ ଜଣାଇବି ବୋଲି କରି ତ ମୁଇଁ ଯାଇଥିଲି ଯେନ୍ କାମର ଲାଗି ସେ କାମ ହେଇ ନେଇ ପାରଲା ତ ମତେ ଟିକେ ଜଣାବାର ଲାଗି ଭଲ ନାଇଁ ଲାଗବା ଆଉ ଯେବେ ହେବା ମୁଇଁ ତମକେ ସିଓର ଜଣାବି ହେଲା। ମୁଇଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଏଟା ଖାନା ଖାଇବା ବାହାରୁ ଦେଖଲେ ଏତେ ଛୋଟ ହେଲେ ଭିତରେ ଏତେ ଲୋକ ବସିଥିଲ ବା ଆଉ ନିନିକେ ଉଚେଇ ଦଉଛେ ଯେ ଉଚେଇ ବି ନେଇ ଦି ଜାନବା ଉଲ୍ଟା ପୁଲ୍ଟା ଇଆଡେ ସିଆଡେ ଉଚେ ଉଚା ଦେନି ଯେନ୍ତା ସେନ୍ତା କରି ଫେର ଖାଇ ଖୁଆ କରି ବାହାରି ପଡନୁ ଘର ଯିବାକେ ଆମେ ଡାଇରେକ୍ଟ ଆଉ ଏତେ ଟାଏ ଟାଏ ଖରା ହଉଛେ ନେଇ କହନା ଆଖି ପୁରା ଖରା ପିଟି ହଉଛେ ବାଲକାନ ପୁରା ଇଆଡେ ଉଡେଇ ଉଡା ଯାଉଛେ। ଫେର ଆମେ ଗଲା ବେଲେ ଆମର ସାଙ୍ଗେ କାଣା ହେଲା ଜାଣିଛ ଆଉ ଗୋଟେ ଭାଇ ଏନ୍ତା ବାଟେ ଏଟିଏମ୍ ପକେଇଥିଲେ ଗଲା ବେଲେ ତ ଆମେ 3ଟା ଏଟିଏମ୍ ଏକାଥରେ ପଡିଥିଲା ବୋଲେ ବେଠି ପକାନୁ ଆଉ ଭିଡିଓ ବନେଇକିନା ଭିଡିଓ ସବୁଥିରେ ଆମେ ଛାଡନୁ ଯେ ସେ ଭିଡିଓ ଦେଖିକିନା ଆର କରିଦିନ ଆମନକେ ଏଟିଏମ୍ ନି ଆସିଲେ আর আমকে খুশ লাগলা যে কাহার হেল্প করি পারনু ফের আমি পলে এনু আমার গাঁর ধুম করা হউতিলা বো নেই কহনে বুয়া সহি भी नहीं होती। आ वीडियो भल लागले लाइक करबो शेयर करबो सब्सक्राइब कर देबो।